ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନେ କହୁଅଛନ୍ତି, ହେ ଧର୍ମସୁତ! ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନ ଥିବାରୁ ସେ ରାଜାଙ୍କର ମନ ବିରସ ହୋଇଥାଏ। ଏହିପରି କେତେଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନଦୁଃଖ ଜାଣି କହିଲେ, ହେ ରାଜନ! ତୁମ୍ଭେ ଏଡ଼େ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର! ଧନ, ମାନ, ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନ ଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ! ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ର ଭକ୍ତିଭାବରେ ଜପ କଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମ୍ଭର ତିନିକୁଳ ଉଦ୍ଧାର କରିବ ଏବଂ ମହୀତଳରେ ଯଶ ରଖିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନରୁ ଅଶ୍ୱପତି ରାଜା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ର କକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତାପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ